ଆମେ ଟିକେ ସକାଳୁ ବାହାରିଛୁ ମାର୍କେଟ, ପାଖ ମାର୍କେଟకి ଯାଉଛୁ। ଆଉ ବଣ ଜଙ୍ଗଲ ଦେଖନ୍ତୁ, କେତେ ସାରା ଘାସ ହେଉଛି। ତ ତାକୁ ଡେଇଁକି ଯାଉଛୁ। କେମିତି ଯାଉଛୁ ଦେଖିବା ଆଉ କ'ଣ କ'ଣ କିଣିକି ଆଣୁଛୁ। ତ ଚାଲନ୍ତୁ ଏବେ। ଦେଖନ୍ତୁ, ଆମ ଘର ପାଖଟା ସାଇଡ଼୍ରେ ଏଇଟା ଯାଉଛୁ। ଏ ବୋଉଲୋ, କେତେ ଗାଧୁଆ ଗାଧି ହେଇ ଏ ଖଣିରେ। ଆମର ଆମର ପିଲାଦିନର ଖଣି ଏଇଟା। ଆମେ ଏପଟେ ଗାଧଉ, ସେପଟେ ଗାଧଉ, ଏପଟେ ବି ଗାଧଉ। କେତେ ଘାସ ଘୁସି, ଏଥିରେ ମାଛ ଛଡ଼ା ହେଇଛି। ହଁ, ଏପଟୁ ପହଁରିକି ସେପଟକୁ, ମାନେ ଏପଟ ସେପଟ ହଉ। କି ଘାସ ହେଇଯାଇଛି, ପୁରା ବାଳୁଙ୍ଗା ଘାସ। ଦିନ ପୁରା ଲଗେଇବ, ଦିନ ପୁରା କାମ ଦାମ ଛିଡ଼େଇକି ଯିବି। ଆଉ କିଛି କାମ କରିବାକୁ ପଡ଼ିବନି ଆଇଲେ। ଗଲାବେଳେ ଟ୍ରେନ୍ ପାଖରେ ଯାଉଛୁ। ଦେଖନ୍ତୁ, ଏବେ ତ ଏତେ ଖରା ହେଉଥିଲା, ଭିଡ଼ିଓ କଲା ସବୁ କିଛି ବି ଦେଖାଯାଉନି ଫୋନ୍କୁ ଅନେଇଲେ। ଆଉ ପୁରା ଟାଙ୍ଗିଟା ଏଇଟା। ଏପଟେ ଦେଖନ୍ତୁ, ବିଲ ଆସିଗଲା। ବିଲରେ କେତେ ମାଛ ଖେଳୁଛନ୍ତି, ପାଣି ହେଇଯାଇଛି। ଆଉ ଗୋଟେ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ ମାନେ ବିଲକୁ ପାଣି ଯିବା, ମାନେ ଯେଉଁ ବାଟ ମାନେ କରନ୍ତି ସେମିତି ସେ ଡେଇଁକି ଗଲୁ ହେରି। ଏବେ ଦେଖନ୍ତୁ, କିଣାକିଣି ପାଇଁ ଏବେ ଲେଡ଼ିଜ୍ କର୍ଣ୍ଣରରେ କିଣୁଛୁ। ଆଉ ଦେଖନ୍ତୁ, କଣ୍ଢେଇ, କ୍ଲିପ୍। ତାପରେ ବୁଲାବୁଲି ସବୁ କେତେ କାମ ସାରିକି ଆସିକି ତ ଏଠି ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଉଛୁ। ଆଉ ଶୋଷ ଲାଗିଲା ଜୋରେ, ସେଥିପାଇଁ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଏ ବାଟରେ ଯିଏ ଯିବ ନା, ମୁଣ୍ଡ ବୁଲେଇକି ପଡ଼ିବ। ମୁଁ ତ ଭାବିଲି ଆଇସ୍କ୍ରିମ୍ ଖାଇବି ନା ଏପଟେ ଚାଲିବି, ନହେଲେ ପଡ଼ିବି ଦୁଲଦାଲ ହେଇକି। ଆଉ ତାପରେ ଦେଖନ୍ତୁ, ସିଏ ତ ସେଠି ଯାଇକି ପାଇଲାଣି। ତ ଏମିତି ସର୍ଟକଟ୍ ରାସ୍ତାରେ ଆସିଲା ମାନେ ସେଇଆ ବାଟ ଖୋଜିବାକୁ ପଡ଼େ, ମାନେ କେତେ ଶୀଘ୍ର ଯାଇକି ଘରେ ପହଞ୍ଚିବୁ ସେଥିପାଇଁ। ତ ଏଇଟା ସର୍ଟକଟ୍ ରାସ୍ତା ଥିଲା ସେଥିପାଇଁ। ଆଉ ଏତେ ଦେଖନ୍ତୁ, ବିଲରେ ପଶିକି ଆଇଲୁ, ରାସ୍ତା ହିଁ କିଛି ନଥିଲା। ବାଧ୍ୟ ହେଇକି ପାଣି କଣ ଭିତରେ କରିବା ପଶିକି ଲୋ? ଘରକୁ ଯିବା ପାଇଁ ଯାଉଛୁ। ତ ଏଠି ଦେଖନ୍ତୁ, ସିଏ ଅଧିକ କସନି, ଆସ୍ତେ ଆସ୍ତେ। ପାଣି ଚପଲ ଫୋପାଡ଼ି ଦେନେ ପଶିଯାଇଛି। ଆଗକୁ। ଆଉ ମୁଁ ବି ସେ ତାପରେ ଯିବୁ। କେମିତି କ'ଣ ଲାଗିଲା ଭିଡ଼ିଓଟି କହିବେ।